ଶୁଭ ସକାଳ। ମୁଁ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଦ୍ମପୁରର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ପଣ୍ଡା। ଆମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅନଲାଇନ୍ରେ ଆୟୋଜିତ ହେଉଥିବା ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୋର ପ୍ରିୟ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ସରକାର ଆମମାନଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ତୁମେମାନେ ସବୁ ଘରେ ରହିକି ବିରକ୍ତ ହୋଇଯାଉଛ, ସେଥିପାଇଁ ଘରେ ରହିକି ଅନଲାଇନ୍ରେ ମୋବାଇଲ ସାହାଯ୍ୟରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ତୁମମାନେ ସବୁ ବିଷୟରେ ପାଠ ପଢ଼ିପାରିବ ତାର ବ୍ୟବସ୍ଥା କରାଯାଇଛି। ତ ଆଜି ମୁଁ ତୁମମାନଙ୍କୁ ସପ୍ତମ ଶ୍ରେଣୀର ଗଣିତ ପାଠର ପ୍ରଥମ ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ାଇବାକୁ ଯାଉଛି। ପିଲାମାନେ, ତ ବର୍ତ୍ତମାନ ତୁମେ ତୁମ ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ବାହାର କର। ପ୍ରଥମ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ଆଜି ପଢ଼ିବା। ତୁମେ ପୂର୍ବ ଶ୍ରେଣୀରେ ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛ। ସେଗୁଡ଼ିକୁ ପୁଣି ଆଉଥରେ ଆମେ ମନେ ପକାଇବା। ଚାଲ ପ୍ରଥମେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟାକୁ ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଆମେ ଆମ ଦୈନନ୍ଦିନ ଜୀବନରେ ଗଣିବା ପାଇଁ ଯେଉଁ ସଂଖ୍ୟାଗୁଡ଼ିକୁ ବ୍ୟବହାର କରିଥାଉ ତାହାକୁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କୁହାଯାଏ। ସ୍ୱାଭାବିକ ସଂଖ୍ୟା ମାନେ ଆମ ନିତିଦିନିଆ ଜୀବନରେ ବହୁତ ଗୁଡ଼ିଏ ବସ୍ତୁ ବା ଜିନିଷ ଗୁଡ଼ିକୁ ଗଣିବା ପାଇଁ ଯେଉଁ ସଂଖ୍ୟାଗୁଡ଼ିକୁ ଆମେ ବ୍ୟବହାର କରିଥାଉ ତାହାକୁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 1, 2, 3, 4, 5, 6, 7, 8, 9, 10 ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଜାଣିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଆମେ 1, 2, 3, 4, 5, 6, 7, 8, 9 ଲେଖିବା ପରେ ଯେତେବେଳେ ଆମେ 10 ଲେଖୁ ସେତେବେଳେ ଆମେ 1ରେ ଗୋଟେ ଶୂନ ଦେଇଥାଉ। ଶୂନଟା ସଂଖ୍ୟାର ସମ୍ପ୍ରସାରଣରେ ବ୍ୟବହାର ହୋଇଥାଏ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଶୂନ ସମେତ ସମସ୍ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ବୁଝାଇଥାଏ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ଶୂନ ସମେତ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏବେ ଜାଣିବା ଧନାତ୍ମକ ସଂଖ୍ୟା କ'ଣ। ସାଧାରଣତଃ ଆମର ନିଜର ଧନ ବା ସମ୍ପତ୍ତି କଥା ଯେତେବେଳେ କୁହାଯାଇଥାଏ ସେହି ଟଙ୍କାକୁ ଲିପିବଦ୍ଧ ଆକାରରେ ଦର୍ଶାଇବା ପାଇଁ ଆମେ ଧନାତ୍ମକ ସଂଖ୍ୟାଗୁଡ଼ିକର ବ୍ୟବହାର କରିଥାଉ। ଏବଂ ଯେତେବେଳେ ଆମେ ଋଣ କଥା, ଧାର କଥା ଏବଂ କରଜ କଥା କହିଥାଉ ସେହି ସଂଖ୍ୟାଗୁଡ଼ିକୁ ବା ସେହି ଟଙ୍କାକୁ ଆମେ ଲିଖିତ ରୂପରେ ଦର୍ଶିବା ପାଇଁ ଋଣାତ୍ମକ ସଂଖ୍ୟାର ବ୍ୟବହାର କରିଥାଉ। ଅର୍ଥାତ୍ ଶୂନ ସମେତ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟାକୁ ସୂଚାଇବା ପାଇଁ ସଂଖ୍ୟାରେଖାର ବ୍ୟବହାର କରାଯାଇଥାଏ। ସଂଖ୍ୟାରେଖାରେ ଗୋଟିଏ ବଡ଼ ରେଖା ଥାଏ ଏବଂ ତାର ଉଭୟ ପଟ ଦୁଇଟି ତୀର ଚିହ୍ନ ଥାଏ। ସଂଖ୍ୟାରେଖାର ମଝିରେ ଶୂନ ଲେଖାଯାଇଥାଏ ଏବଂ ଶୂନର ଡାହାଣ ପଟକୁ ସମସ୍ତ ଧନାତ୍ମକ ସଂଖ୍ୟାଗୁଡ଼ିକ ଲିପିବଦ୍ଧ କରାଯାଇଥାଏ। ସେହିଭଳି ଶୂନର ବାମ ପଟକୁ ସମସ୍ତ ଋଣାତ୍ମକ ସଂଖ୍ୟାଗୁଡ଼ିକ ଲେଖାଯାଇଥାଏ। ପିଲାମାନେ,
ଏବେ ତୁମ ନିଜ ନିଜ ଖାତା ଏବଂ କଲମ ବାହାର କର। ବହିର ପ୍ରଥମ ପ୍ରଶ୍ନର ଉତ୍ତର ସ୍ଥିର କରିବା ପୂର୍ବରୁ ଆମେ ପୁଣି ଥରେ ସଂଖ୍ୟାରେଖା ବିଷୟରେ ଭଲ ଭାବେ ଧାରଣା ପାଇବା। ପ୍ରଥମେ ଗୋଟିଏ ସଂଖ୍ୟାରେଖା କାଟିବା, ତାର ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଦେବା। ସଂଖ୍ୟାରେଖାର ଦୁଇଟି ପାର୍ଶ୍ୱରେ ତୀର ଚିହ୍ନ ଦେବାର ଅର୍ଥ ହେଲା ଦୁଇଟି ପାର୍ଶ୍ୱ ହେଉଛି ଅସୀମ। ଆମେ ଶୂନର ଉଭୟ ପାର୍ଶ୍ୱରେ ଯେତେ ଇଚ୍ଛା ସେତେ ସଂଖ୍ୟା ନେଇପାରିବା। ବର୍ତ୍ତମାନ ରେଖାଟିର ଠିକ୍ ମଝିରେ ଶୂନଟିଏ ଲେଖିବା। ଶୂନଠାରୁ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ଆଡ଼କୁ ସମାନ ସଂଖ୍ୟକ ବ୍ୟବଧାନରେ ଏକକ ଘରଗୁଡ଼ିକୁ କାଟିବା। ଠିକ୍ ସେମିତି ଶୂନର ବାମ ପାର୍ଶ୍ୱରେ ମଧ୍ୟ ସମାନ ବ୍ୟବଧାନରେ ଏକକ ଘରଗୁଡ଼ିକୁ କାଟିବା। ମୁଁ ପୂର୍ବରୁ ତୁମମାନଙ୍କୁ କହିଛି ଶୂନର ଡାହାଣ ପଟ ବା ଦକ୍ଷିଣ ପାର୍ଶ୍ୱରେ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖାଯାଏ ଏବଂ ବାମ ପଟ ବା ବାମ ପାର୍ଶ୍ୱରେ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖାଯାଏ। ଏବେ ଆମେ ଶୂନର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖିବା ଏବଂ ଶୂନର ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖିବା। ତୁମମାନେ ମଧ୍ୟ ମୁଁ ଯେମିତି କରୁଛି ଠିକ୍ ସେମିତି ଖାତାରେ ତିଆରି କର। ବର୍ତ୍ତମାନ ଦେଖ ସଂଖ୍ୟାରେଖାରେ ମଝିରେ ଆମର ଶୂନ ରହିଲା। ଶୂନର ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରେ ଆମର ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକ ଲେଖିଛି। ଠିକ୍ ସେମିତି ଶୂନର ବାମ ପାର୍ଶ୍ୱରେ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖିଛି। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତର ଖୋଜିବା। ଆମ ଗଣିତ ବହିର ପ୍ରଥମ ପ୍ରଶ୍ନ ହେଉଛି +2 ଅପେକ୍ଷା ତିନି ବଡ଼ ସଂଖ୍ୟାଟି କିଏ। ସଂଖ୍ୟାରେଖାରେ ଦେଖିବା +2 ଆମର କେଉଁ ପାର୍ଶ୍ୱରେ ଅଛି। ଯେହେତୁ 2 ଗୋଟିଏ ଧନାତ୍ମକ ସଂଖ୍ୟା, ତାହା ସଂଖ୍ୟାରେଖାରେ ଶୂନର ଡାହାଣ ବା ଦକ୍ଷିଣ ପାର୍ଶ୍ୱରେ ଅଛି। ବର୍ତ୍ତମାନ ଶୂନ ଠାରୁ ଗୋଟିଏ ଗୋଟିଏ କରି 2ଟି ଘର ଅତିକ୍ରମ କରିବା। 1, 2 ଆମେ ଏବେ 2 ପାଖରେ ପହଞ୍ଚିଗଲୁ। ପିଲାମାନେ ମନେ ରଖ, ସାଧାରଣତଃ ପ୍ରଶ୍ନରେ ବେଶୀ ଅଧିକ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥିଲେ ଆମେ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ଦିଗ ଆଡ଼କୁ ଅତିକ୍ରମ କରିବା। ଆଉ କମ୍, ଉଣା ଇତ୍ୟାଦି ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥିଲେ ଆମେ ବାମ ପାର୍ଶ୍ୱରେ ବାମ ଦିଗ ଆଡ଼କୁ ଅତିକ୍ରମ କରିବା। ଆମର ପ୍ରଶ୍ନ ଅଛି +2 ଠାରୁ 3 ବଡ଼ ସଂଖ୍ୟାଟି କିଏ। +2 ପାଖରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ +2ର ଦକ୍ଷିଣ ପାର୍ଶ୍ୱ ଆଡ଼େ ଆଉ 3ଟି ଘର ଅତିକ୍ରମ କରିବା। 1, 2, 3 ବର୍ତ୍ତମାନ ଆମେ କେଉଁ ଘରେ ପହଞ୍ଚିଲୁ ଦେଖିବା। ଆମେ ଏବେ +5 ଘରେ ପହଞ୍ଚିଲୁ। ବର୍ତ୍ତମାନ ଆମର ଉତ୍ତର ହେଲା +2 ଠାରୁ 3 ବଡ଼ ସଂଖ୍ୟାଟି ହେଉଛି 5। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ପଢ଼ିବା। ବହିର ଦ୍ୱିତୀୟ ପ୍ରଶ୍ନଟି ହେଉଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କି। ଠିକ୍ ସେମିତି ପୂର୍ବ ଭଳି ଆମେ ଆଉ ଗୋଟିଏ ସଂଖ୍ୟାରେଖା କାଟିବା। ଏବେ ଦେଖିବା ସଂଖ୍ୟାରେଖାରେ -3 କେଉଁଠି ଅଛି। ଶୂନର ବାମ ପଟ ଅଛି। ପୂର୍ବ ଭଳି ଶୂନ ଠାରୁ ବାମ ପାର୍ଶ୍ୱ ଆଡ଼େ ଗୋଟି ଗୋଟି କରି ଗଣି 1, 2, 3 -3ରେ ପହଞ୍ଚିବା। ଆଗରୁ ତୁମମାନଙ୍କୁ କହିଛି ଯେ 7 ବଡ଼ ମାନେ -3 ଠାରୁ ଡାହାଣ ପାର୍ଶ୍ୱରେ ଡାହାଣ ଦିଗକୁ ବା ଦକ୍ଷିଣ ଦିଗକୁ ଗୋଟି ଗୋଟି କରି ଗଣି 7ଟି ଘର ଅତିକ୍ରମ କରିବା। 1, 2, 3
4 5 6 7 ବର୍ତ୍ତମାନ ଦେଖିବା ଆମେ କେଉଁ ଘରେ ପହଞ୍ଚିଲୁ। ବର୍ତ୍ତମାନ ଆମେ +4 ବା 4 ପାଖରେ ଅଛୁ। ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆମେ ପାଇସାରିଛୁ। ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି 4। ବହିର ତୃତୀୟ ପ୍ରଶ୍ନଟି ହେଉଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। ଏବେ ଆମେ ପୁଣି ଥରେ ସଂଖ୍ୟା ରେଖାଟିଏ କାଟିବା। ସଂଖ୍ୟା ରେଖାରେ 0 ଠାରୁ ଡାହାଣ ପାର୍ଶ୍ୱରେ 4 ପର୍ଯ୍ୟନ୍ତ ଘର ଗଣି ଗଣି ଯିବା। 1 2 3 4 ଆମେ କେଉଁ ଘରେ ପହଞ୍ଚିଲୁ ନା +4 ଘରେ ପହଞ୍ଚିଛୁ। ବର୍ତ୍ତମାନ ଯେହେତୁ ପ୍ରଶ୍ନରେ +4 ଅପେକ୍ଷା 7 କମ୍ କହିଛି, ଆମେ କମ୍ ମାନେ +4 ଠାରୁ ବାମ ପାର୍ଶ୍ୱରେ ଗୋଟି ଗୋଟି କରି ପୁଣି ଥରେ 7ଟି ଘର ଅତିକ୍ରମ କରିବା। 1 2 3 4 5 6 7 ଏବଂ ଏବେ ଆମେ କେଉଁ ଘରେ ପହଞ୍ଚିଲୁ ଦେଖିବା। ଆମେ -3 ପାଖରେ ପହଞ୍ଚିଲୁ। ତ ଆମର ତୃତୀୟ ପ୍ରଶ୍ନର ଉତ୍ତର ହେଉଛି -3 ସଂଖ୍ୟାଟି +4 ଅପେକ୍ଷା 7 କମ୍। ବର୍ତ୍ତମାନ ଆମେ ବହିରେ ଥିବା ପ୍ରଥମ ପ୍ରଶ୍ନର ପ୍ରଶ୍ନ କ, ପ୍ରଶ୍ନ ଖ ଏବଂ ପ୍ରଶ୍ନ ଗର ଉତ୍ତର କରିସାରିଛୁ। ଏବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେବି। ତୁମେମାନେ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ତୁମ ଖାତାରେ ଘରେ ବସି କରିବ। ମୋର ପ୍ରଶ୍ନ ହେଲା, ଆମର ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟା ପାଠରେ ଆମେ 1 ନମ୍ବର କ ଖ ଗ 3 ଉତ୍ତର କରିସାରିଛୁ। ବର୍ତ୍ତମାନ ସେହି ପ୍ରଶ୍ନର ଘ ଙ ଚ ଛ ଜ ଝ ଙର ଉତ୍ତର ତୁମମାନେ ଘରେ ବସି ଖାତାରେ କରିବ। ଆଉ ଗୋଟେ ଖୁସିର ଖବର, ତୁମ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କ ମୋବାଇଲ ନମ୍ବର ନେଇକି ତୁମର ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ତୁମେ ଯାହା ବି ଖାତାରେ ଘର କାମ କରିବ ସେଗୁଡ଼ିକର ଉତ୍ତରକୁ ମୋବାଇଲରେ ଫଟୋ ଉଠାଇ ତୁମର ସେହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦିଅ। ଠିକ୍ ଭୁଲ ସବୁ ତୁମ ଶ୍ରେଣୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଦେଖିବେ। ଉତ୍ତର ଲେଖିବା ପାଇଁ ଚେଷ୍ଟା କର, ସାର୍ ଦିଦିମାନଙ୍କ ଠାରୁ ସାବାସି ଏବଂ ପ୍ରଶଂସା ପାଇବ। ଆଉ ଯଦି କିଛି ସନ୍ଦେହ ରହୁଛି ତୁମ ସାର୍ ଦିଦିଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରିବ। ସବୁକିଛି ଖାତାରେ ଲେଖି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦିଅ, ସେଗୁଡ଼ିକର ଉତ୍ତର ନିଶ୍ଚୟ ପାଇବ। ରହୁଛି, ଆସନ୍ତାକାଲି ଆମର ଗଣିତର ଦ୍ୱିତୀୟ ଭାଗ ପଢ଼ିବା।